लूट महालूट धर्मशाला रे खोलिले लुटिले बिकी देले प्रणव को रंगा कंका लुटि नेले कोटी कोटी रो कला पत्थर पत्र लुट्र कला कहानी एक्सक्लूसिव दस्तावेज अर्गस हाथ में सिंगल टेंडर रे प्रणव को खास को पहाड़ लीज दे दिला प्रशासन लीज एरिया बाहर भी पत्थर खोला सबु जानी भी कहीं की चुप राजस्व मंत्री प्रमिला खनि चोरी पाई पुणी चर्चा रे जाजपुर रो धर्मशाला पुणी चर्चा रे पावरफुल बीजेडी विधायक प्रणव बलवंत राय जंकारी मिच्छा खंडी परे लुणी परा सेठी श्रीवास सेना एटी रंका आउ कंका नजर पकातु एही एक्सक्लूसिव विजुआल उपरे सह सह हाइवा माध्यमरे सह सह कंप्रेसर आउ जेसमी माध्यमरे लूट हेउची लक्ष लक्ष क्यूबिक मीटर रो कला पत्थर आउ ए चित्र जो देखुचंती सह सह प्रोक्लीन सह सह ड्रिल मशीन लागिची आउ ए माध्यमरे करा जाउची कला पत्थर लूट आउ एहार मास्टरमाइंड साजिचंती दुई रंगा आउ गंगा समस्तों का आखि सामने राजस्व विभाग नाक तले शह शह कोटी राजस्व लूट कितु समस्ते चुप ये बर्तन आम गणल षाठी कंप्रेसर काम कर दुईश पर हाइवा बर्तन लोडिंग हो जेसीबी पचास पचावन टा जेसीबी अच्छी ताठू हजार गुणा अधिक खोला होटा कि परेश पूरा खराब कर सारे ग्राउंड वाटर आप देखुए शहे फुट रु तल को पा लोक किडनी जंडिस विभिन्न रोगर सम्मुखीन होती ଏଠି ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଉଛି ପରିବେଶ ଉପରେ ବିଶେଷ କରି ପ୍ରଭାବ ପକାଉଛି ବିଗତ ଦିନମାନଙ୍କରେ ଆରୁଆର ହେଇଥିଲା ଦଶ ଲକ୍ଷ ସରି ଦଶ କୋଟି ଆଉ ଏଇ ବରଡ଼ା ଯେଉଁ ଆମର ଡଙ୍କାରୀ ପାହାଡ଼ରେ ହେଇଥିଲା ଅଣଷଠି କୋଟି ସେସବୁ ଫାଇନ୍ ଆଦାୟ ହେଇଛି କି ଯଦି ହେଇଛି କେତେ ହେଇଛି ଆଉ ଆମର ରାଜ୍ୟ ସରକାରଙ୍କ ରାଜସ୍ୱ କୋଷକୁ ଯାଇଛି ନା ଯାଇନାହିଁ ଏସବୁର ବି ତଦନ୍ତ ଦରକାର ଏବେ ନଜର ପକାଇବା ସରକାରୀ ଦସ୍ତାବିଜ ଉପରେ ରଙ୍ଗାଧର ପ୍ରଧାନ ଓ ଗଙ୍ଗାଧର ଓଝା ନେଇଛନ୍ତି ଲିଜ୍ ରଙ୍ଗା ଓ ଗଙ୍ଗାଙ୍କ ବେକରେ ବିଜେଡ଼ିର ଗାମୁଛା ପ୍ରଣବଙ୍କ ଖାସ ସେମାନେ ଗଙ୍ଗାଧର ଓଝାଙ୍କୁ ବର୍ଷକୁ 4032 କ୍ୟୁବିକ୍ ମିଟର ଏବଂ ରଙ୍ଗାଧର ପ୍ରଧାନଙ୍କୁ ବର୍ଷକୁ 5424 କ୍ୟୁବିକ୍ ମିଟର କଳା ପଥର ଉତ୍ତୋଳନ ପାଇଁ ମିଳିଛି ଅନୁମତି ପଥର ଉତ୍ତୋଳନ ପାଇଁ କେତେ ମେସିନ୍ ଲାଗିବ କେତେ ପରିମାଣର ପଥର ଉତ୍ତୋଳନ ହେବ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ସବୁ ଗୋଟିଏ ଗୋଟିଏ ହିଁ ଲାଗିପାରିବ କିନ୍ତୁ ଏ ଦୃଶ୍ୟ କହୁଛି ଶହ ଶହ ହାଇୱା ଟ୍ରକ୍ ଓ ଅନ୍ୟ ମେସିନ୍ ଲଗାଇ ଲୁଟ୍ ହେଉଛି କଳା ପଥର ହେଲେ ସେତିକି ନୁହେଁ ଲିଜ୍ ଏରିଆ ବାହାରେ ବି ହେଉଛି ପଥର ଖନନ ଯାହାଫଳରେ ଶହ ଶହ କୋଟିର ରାଜସ୍ୱ ହରାଉଛନ୍ତି ସରକାର ବଡ଼ କଥା ହେଉଛି ସିଙ୍ଗିଲ୍ ଟେଣ୍ଡରରେ ଦିଆଯାଇଛି ଲିଜ୍ ସିଧାସଳଖ ଅଭିଯୋଗ ହୋଇଛି ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଛତ୍ରଛାୟାରେ ପଥର ମାଫିଆ କରୁଛନ୍ତି ରାଜ ଯଦି ଆଙ୍କର ଚାରି ବର୍ଷର ଲିଜ୍ ଏରିଆ ଲକ୍ଷେ ଲକ୍ଷେ ଟନ୍ ମେଟେରିଆଲ ପର୍ ଡେରେ ଏମାନେ ଉଠାଉଛନ୍ତି ତ ଆପଣ ଭାବନ୍ତୁ ପାଞ୍ଚ ବର୍ଷ ପର୍ଯ୍ୟନ୍ତ ଯଦି ଆଙ୍କର ମେଜରମେଣ୍ଟ କରାଯିବ ତ ଏମାନେ କେଉଁ ପରିଣାମରେ ମେଟେରିଆଲଟା ଉଠାଇଥିବେ ଏଠିକାର ବିଧାୟକ ମହୋଦୟ ଯିଏ ଆ ପୂର୍ବରୁ ମାମୁଁ ଭଣ୍ଡିଆ ଘାଇ ହେଉ ୟା ଆପଣଙ୍କର ପାହାଡ଼ର କଳାପଥର ଚୋରି ହେଉ ୟା ଏଠି ମର୍ଡର ମିଷ୍ଟ୍ରି ହେଉ ସବୁ ପଛରେ ଏଠିକାର ସାଧାରଣ ବିଧାୟକଙ୍କର ହାତ ରହୁଛି କେଉଁଠି ବି ଏକ୍ସେସ୍ ମାଇନିଂ ହେବ ଆମ ସାଟେଲାଇଟ୍ ଥ୍ରୁରେ କ୍ଲିୟର ଫିଗର ପାଉଛୁ ବର୍ଷା ଯେବେ ହେଇ ସର୍ଭେ ବର୍ଷା ପରେ ପୁଣି ଥରେ ସାଟେଲାଇଟ୍ ସର୍ଭେ ହେବ ପ୍ରତ୍ୟେକ ଛଅ ମାସରେ ଯିଏ ବି ଲିଜ୍ ହୋଲ୍ଡର ଅଛନ୍ତି ତାର ସର୍ଭେ ହେଉଛି ଅର୍ ବର୍ତ୍ତମାନ 12 ମାଇନ୍ର ଅଲରେଡି ଆମ ସାଟେଲାଇଟ୍ ସର୍ଭେ ପାଇଁ ପଠାଇଦେଲୁ ଖଣି ମାଫିଆଙ୍କ କବ୍ଜାରେ ଧର୍ମଶାଳା ଅଭିଯୋଗ ହେଉଛି ପ୍ରଣବ ବଳବନ୍ତ ରାୟଙ୍କ ହାତରେ ଖଣି ଲୁଟ୍ର ରିମୋଟ ଟଙ୍କାରୀ ବିଛାଖଣ୍ଡି ଲୁଣିବର ସବୁଠାରେ ପ୍ରଣବଙ୍କ ଖାସ ଖଣି ମାଫିଆ ଶହ ଶହ କୋଟିର ଖଣି ଲୁଟ୍ ପରେ ବି ରାଜସ୍ୱ ବିଭାଗ ଚୁପ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ପାର୍ଟିର ବି ତୁଣ୍ଡି ଯାଜପୁରରୁ ଭିଡ଼ିଓ ଜର୍ନାଲିଷ୍ଟ ଶକ୍ତି ସୌରଭଙ୍କ ସହ ପରମେଶ୍ୱର ବେହୁରିଆ ଅର୍ଗସ୍ ନ୍ୟୁଜ୍